ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ଶିବରାତ୍ରି ସମସ୍ତଙ୍କୁ। ସମସ୍ତେ ଶିବରାତ୍ରି କରୁଥିବେ। ଆଜି ମୁଁ 3:30 ରାତିରୁ ଉଠିଛି, ଗାଧେଇ ସାରିକି ବର୍ତ୍ତମାନ ମୁଁ ଭୋଗ ଆଉ ବେଲପତ୍ର ପ୍ରସ୍ତୁତ କରୁଛି ମନ୍ଦିର ଯିବା ପାଇଁ। ମୁଁ ଆଜି ତମମାନଙ୍କୁ ଆମ ମନ୍ଦିର ବି ଦେଖେଇବି ଆଉ ପୂଜାର କେମିତି ସବୁ ପ୍ରସ୍ତୁତ କରିଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା 108ଟି ବେଲପତ୍ର ମୁଁ ଗଣିକି ରଖିଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଅରଖ ଫୁଲ ବି ରଖିଛି, ଧଳା ଆଉ ବ୍ଲୁ ରଙ୍ଗର। ଶିବଙ୍କୁ ଧଳା ଅରଖ ଫୁଲ ଆଉ ଅରଖ ଫୁଲ ହିଁ ପସନ୍ଦ ତାଙ୍କର। ଏଠି ଆମର ଭୋଗ ଅଛି, ଭୋଗ ଦେଖନ୍ତୁ ଏଠି ମୁଁ କଦଳୀ, ନଡ଼ିଆ, ଅଙ୍ଗୁର ଆଉ ଉଖୁଡ଼ା ରଖିଛି। ଆଉ କିଛି ବେଲପତ୍ର ମଧ୍ୟ ଅଲଗା ନେଉଛି, କାହିଁକିନା ସେଠି ବୃଷଭ ମହାରାଜ ଥିବେ, ତାଙ୍କୁ ଦିଆଯିବ। ଆଉ ଛୋଟ ଛୋଟ ବେଢ଼ା ଚାରିପଟେ ଥାଆନ୍ତି ମୂର୍ତ୍ତି, ତାଙ୍କୁ ଦେବା। ଆଉ କିଛି ଫୁଲ ନେଇଯାଇଛି, ଟଗର ଫୁଲ ମଧ୍ୟ ନେଇଛି। ଆଉ ବର୍ତ୍ତମାନ ଆମେ ବାହାରି ଯିବା। ଦେଖନ୍ତୁ ପୁରା ଭୋଗ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ପୁରା ବାହାରଟା କେତେ ଅନ୍ଧାର, ଏବେ ମାତ୍ର 4ଟା ବାଜିବାକୁ ଯା। ଦେଖନ୍ତୁ ଏଠି ବାପା ବି ରେଡି ହେଇସାରିଲେଣି ମୋତେ ନେଇକି ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ ମୁଁ ଏଠି ମନ୍ଦିରରେ ଅଲରେଡ଼ି ଆସିକି ପୂଜା ସରିଗଲାଣି, କାରଣ ନନା ଭିଡ଼ିଓ କରିବା ପାଇଁ ମନା କଲେ, ସେଥିପାଇଁ ସରି ସାଙ୍ଗମାନେ, ମୁଁ ପୂଜାର ଭିଡ଼ିଓ କରି। ଆସନ୍ତୁ ଦେଖନ୍ତୁ ଏଇଟା ଆମ ମନ୍ଦିର, ଏଇଟା ଶିବ ମନ୍ଦିର, ଆକୁ କୁହନ୍ତି କେଦାର ଗୌରୀ ମନ୍ଦିର। ହେଲା, ଏଠି ଦେଖନ୍ତୁ ପ୍ରସ୍ତୁତ ହେଇଛି ଦୀପ ଜାଳିବା ପାଇଁ, ଏଠି ସବୁ ବନାଯାଇଛି, ସାରା ବାହାରେ ବସିକି ଲୋକମାନେ ଦୀପ ଜାଳିବେ। ମନ୍ଦିରଟି କେତେ ସୁନ୍ଦର ଭାବରେ ଫୁଲ ଆଉ ଲିଚୁ ଲାଇଟ୍ରେ ସଜା ହେଇଛି। ଇଏ ହେଉଛନ୍ତି ଆମ ନନା, ନନା ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଆମର ଏଠି ବୃଷଭ ରାଜାଙ୍କୁ ବହୁତ ସୁନ୍ଦର ଭାବରେ ସଜା ସରିଲାଣି। ବେଢ଼ା ଚାରିପଟେ ସବୁ ଦେବାଦେବୀଙ୍କୁ ଭଲ ଭାବରେ ସଜା କରିଛି। ଏଠି ଦେଖନ୍ତୁ ଗୋଡ଼ ବାଜିକି ଖରାପ ହେଇଗଲା ବୋଧେ, କେତେ ସୁନ୍ଦର ଭାବରେ ସ୍ୱସ୍ତିକ ଚିହ୍ନଟିଏ ହେଇଛି, ଫୁଲରେ ତିଆରି ହେଇଛି। ଆଉ ଫୁଲ ଏଇଟା କେତେ ସୁନ୍ଦର ଲାଗିଛି। ଦେଖନ୍ତୁ ଏଠି ଦୀପ ବି ଜଳା ସରିଲାଣି। ଦୀପ ମୋର ବି ଏଠି ଦୀପ ବସିଛି। ନନା ସବୁ ଦୀପ ଜାଳି ସାରିଲେଣି, ଭୋଗ ବି କରିସାରିଲେଣି। ଦୀପ ଜଳା ସରିଲା, ନନା ଏବେ ଠିଆ ହେଇଛନ୍ତି, କିଛି କହିବେ। ତାପରେ ଏ ବେଢ଼ା ଚାରିପଟେ ଦେଖନ୍ତୁ ମୁଁ ସବୁ ଦେବାଦେବୀଙ୍କୁ ଦର୍ଶନ କରିଦେଉଛି। ସାଙ୍ଗମାନେ, ଏହି ସୁଯୋଗରେ ଆପଣ ଯେଉଁମାନେ ଯାଇପାରିନାହାନ୍ତି ମନ୍ଦିର, ସେଇଠୁ ଥାଇ ମନର ଇଚ୍ଛା ଜଣେଇଦେବେ ଭଗବାନଙ୍କୁ। ଆଜ୍ଞା। ଆଉ ଏ ଦେଖନ୍ତୁ ଏଠି ହନୁମାନ ମନ୍ଦିର ବି ପାଖରେ ଅଛି, ହନୁମାନ ମନ୍ଦିରକୁ ବି ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ ନନା ମାନେ ବି ଅଛନ୍ତି। ଆଜି ବହୁତ ଭିଡ଼ ହେବ, ନନାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଚାଲନ୍ତୁ। ଏଠି ସମସ୍ତେ ଲାଗି ଯାଇଛନ୍ତି। ଆଉ ଏଠି ଆମର ଏଇ ଏରିଆରେ ପ୍ରକୃତରେ ପୁରା ମାନେ ମନ୍ଦିରର ସଜାସଜି ଠାରୁ ଆରମ୍ଭ କରି ମନ୍ଦିରରେ ନନାଙ୍କୁ ପୂଜା କରିବା ପାଇଁ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ବାପା ଏଠି ଠିଆ ହେଇଛନ୍ତି ମୋ ପାଇଁ, ବାପା ବି ପୂଜା କରି ଆସିସାରିଲେଣି। ଦୀପଟା ଜଳୁଛି, ଭୋଗ ଅଲରେଡ଼ି ହେଇସାରିଲାଣି। ଦେଖ ହଉ ସାଙ୍ଗମାନେ, ଆପଣ ବର୍ତ୍ତମାନ ଏତିକି ଦେଖିଥାନ୍ତୁ। ପୁଣି ସନ୍ଧ୍ୟାବେଳେ ଆମ ପୂଜା କେମିତି ହେଉଛି ଆଉ ଆମେ କେମିତି ରାତି ସାରା ଉଜାଗର ରହୁଛୁ, ମୁଁ ପୁଣି ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ଲଗାଇବା ପାଇଁ ଜମା ଭୁଲିବେନି। ରହୁଛୁ, ବାଏ ବାଏ। ଆପଣମାନେ ଖୁସିରେ ରୁହନ୍ତୁ। ଆମେ ନୂଆ ଭିଡ଼ିଓ ଆଣି ଆଗକୁ ଆଣିବୁ, ଆପଣ ଦେଖିବେ।